ଗୋଟିଏ ଜଙ୍ଗଲ ମଧ୍ୟରେ ସମସ୍ତ ଜୀବ ଶାନ୍ତିରେ ରହୁଥିଲେ। ସେମାନଙ୍କର ରାଜା ଥିଲା ବାଘ। ସେ କାହାକୁ ବି ଯନ୍ତ୍ରଣା ଦେଉନଥିଲା। ଏକ ଦିନ ଜଙ୍ଗଲରେ ଭୟଙ୍କର ଖରା ପଡ଼ିଲା। ଜଳାଶୟ ଶୁଖିଗଲା। ପଶୁମାନେ ପିଇବା ପାଇଁ ପାଣି ବି ପାଇଲେ ନାହିଁ। ସମସ୍ତେ ଏକାଠି ହୋଇ ବାଘ ରାଜା ପାଖକୁ ଗଲେ। ରାଜା ବସିକରି ଏକ ସଭା କଲେ, ଯେଉଁଥିରେ ପ୍ରସ୍ତାବ ଆସିଲା, ପାହାଡ଼ରୁ ଏକ ନଳା ଖୋଳି ଜଳ ଆଣିବାକୁ ହେବ। ବାଘ ଆସି ସମସ୍ତଙ୍କୁ ଦେଖେଇଲା କୋଉ ଜାଗାରୁ ଆମେ ପାହାଡ଼ର ନଳା ଖୋଳିବା। ଠିକ୍ ସେହି ଜାଗାରେ ହାତୀ, ବାନର, ଠେକୁଆ, ହରିଣ ଆଉ ସମସ୍ତେ ମିଶି ଦିନ ରାତି ମେହନତ କରିକି ନଳା ଖୋଳିଦେଲେ। କିଛି ଦିନ ପରେ ଜଳ ଆସିଗଲା। ବହୁତ ସୁନ୍ଦର ଜଳ, ପାହାଡ଼ରୁ ଝରିଲା ଭଳି ଜଳ ଆସିଗଲା। ସେମାନେ ରହୁଥିବା ଜାଗା ବା ଜଙ୍ଗଲଟି ଶସ୍ୟ ଶ୍ୟାମଳରେ ଭରପୁର ହୋଇଗଲା। ବହୁତ ସୁନ୍ଦର ଦେଖାଗଲା। ତାପରେ ବାଘ ସମସ୍ତଙ୍କୁ ଡାକି କହିଲା, ଯେତେବେଳେ ଆମେ ସମସ୍ତେ ଏକତାରେ କାମ କରିଥାଉ, ସେତେବେଳେ କୌଣସି ସମସ୍ୟା ଆମ ପାଇଁ ବଡ଼ ନୁହେଁ।